ତମେ ସବୁ ଭଲ ଅଛ ତ? ଆଚ୍ଛା, ଠିକ ଅଛି। ଆଚ୍ଛା ପିଲାମାନେ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତମେମାନେ ସବୁ କୋଉଠୁ ଆସିଛ? ତମ ବାପା ମାଙ୍କଠୁ ଆସିଛ ନା? ଆଚ୍ଛା, ଠିକ ଅଛି। ତମ ବାପା ସେ କୋଉଠୁ ଆସିଥିବେ? ୟେସ୍, ତୁମେ କୁହ। ଓ, ଜେଜେ ବାପା। ଆଚ୍ଛା, ଜେଜେ ବାପା ବି କୋଉଠୁ ଆସିଥିବେ? ତାଙ୍କ ବାପାଙ୍କଠୁ ଆସିଥିବେ ନା? ଆଚ୍ଛା, ଠିକ ଅଛି। ତାହେଲେ ଜେଜେ ବାପାଙ୍କର ବାପାଙ୍କୁ ତ ଆମେ କେବେ ଦେଖିନଥିବା, କିନ୍ତୁ ଗାନ୍ଧୀ, ଗୋପବନ୍ଧୁ ପୂର୍ବପୁରୁଷମାନଙ୍କୁ ଆମେ ତ ଦେଖିନେ, କିନ୍ତୁ ଏ ପୂର୍ବପୁରୁଷମାନଙ୍କର କଥା ଆମେ ସବୁ କେମିତି ଜାଣିପାରିବା? ସେମାନେ ଅଛନ୍ତି ବୋଲି ଆମେ କେମିତି ଜାଣିପାରିବା? ଆଚ୍ଛା, ତୁମେ ସୁଶୀଲ କହିଲ, କେମିତି ଜାଣିପାରିବା? ହଁ, ଇତିହାସ ପଢ଼ିଲେ ଜାଣିପାରିବା ନା? ଠିକ କହିଛ, ବସ। ଆଜି ଆମେ ଇତିହାସ ବିଷୟରେ ଏକ ଧାରଣା ରଖିବା। ଆମର ପ୍ରସଙ୍ଗ ଅଛି ଇତିହାସ ସମ୍ବନ୍ଧରେ ଧାରଣା। ତେବେ ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଯେ ଇତିହାସ କହିଲେ କ'ଣ ବୁଝ। ଇତିହାସକୁ ଇଂରାଜୀରେ କୁହାଯାଏ ହିଷ୍ଟ୍ରି। ଆଉ ଏଇ ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଭାଷା, ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଛି। ହିଷ୍ଟୋର ଅର୍ଥ ହେଉଛି ଅତୀତ ସମ୍ବନ୍ଧରେ ଜାଣିବା। ଆଜି ଏ ଇତିହାସ ସମ୍ବନ୍ଧରେ ମୁଁ ତୁମକୁ କିଛି କଥା ରଖିବି, ଆମେ କେମିତି ଜାଣିବା ଏହା ସତ୍ୟ ଉପରେ ଆଧାରିତ ବୋଲି। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ଏ ପୃଥିବୀ ପୃଷ୍ଠରେ ମନୁଷ୍ୟ ଜନ୍ମ ଲାଭ କରିଥିଲା। ସେତେବେଳେ ସେ ନୃବାନର ଥିଲା। ନୃବାନର ଅର୍ଥ, ନୃ ହେଉଛି ଏକ ସଂସ୍କୃତ ଶବ୍ଦ ଯାହାର ଅର୍ଥ ହେଉଛି ମନୁଷ୍ୟ। ଏକ ମାଙ୍କଡ଼ ଜାତୀୟ ମନୁଷ୍ୟ ଜନ୍ମ ଲାଭ କରିଥିଲା, କିନ୍ତୁ ସେ ଜୀବ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଦେଖାଯାଉନାହାନ୍ତି। ସେହି ଜାତିର କିଛି ଜୀବ ଆମେମାନେ ନନ୍ଦନକାନନରେ ବା ଚିଡ଼ିଆଖାନାରେ ଦେଖିଛେ। ସେ ଜୀବଗୁଡ଼ିକ ହେଲେ ଗରିଲା, ଓରାଙ୍ଗୁଟାଙ୍ଗ, ସିମ୍ପାଜି ଏବଂ ଗିବନ ଜାତିର ଜୀବମାନେ। ଗରିଲାର ଦେହର ଗଠନ ଠିକ୍ ମଣିଷ ଦେହର ଗଠନ ଭଳି। ତେଣୁ ଏଥିରୁ ଅନୁମେୟ ହୁଏ ଯେ ନିଶ୍ଚିତ ଭାବରେ ସେଇ ନୃବାନରର କ୍ରମ ବିକାଶ ହେଉଛି ଆଜିର ମଣିଷ। ତୁମେମାନେ ସିମ୍ପାଜି ମଧ୍ୟ ଦେଖିଥିବ। ଆଉ ସିମ୍ପାଜି ହେଉଛି ଏକ ବୁଦ୍ଧିମାନ ଜୀବ, ଯାହାକି ମଣିଷର ବୁଦ୍ଧି ସହିତ ଏହି ସିମ୍ପାଜିର ବୁଦ୍ଧି ମେଳ ଖାଇଯାଉଛି। ଏଥିରୁ ଜଣାପଡ଼େ ନିଶ୍ଚୟ ଆଜିର ମଣିଷ ସେଇ ନୃବାନରର କ୍ରମ ବିକାଶ। ଏବେ ଆଜି ମୁଁ ତୁମମାନଙ୍କୁ କହିବି ଯେ ଇତିହାସ କ'ଣ। ମଣିଷର, ମନୁଷ୍ୟର ସାଂସ୍କୃତିକ ଧାରା ଅତି ପ୍ରାଚୀନ ଅଟେ। ଆଉ ମଣିଷ ତାର ସାମାଜିକ ରୀତିନୀତିରୁ ତାର ସଂସ୍କୃତି ଆରମ୍ଭ ହେଇଛି। ମଣିଷ ତାର ସାମାଜିକ ରୀତିନୀତିରୁ ଆରମ୍ଭ କରି କୃଷି କାର୍ଯ୍ୟ, ଅଗ୍ନିର ଉଦ୍ଭାବନ, ଚକର ଆବିର୍ଭାବ ଆଉ ତାର ବ୍ୟବହାର, ଗ୍ରାମ ସହର ଗଠନ, ନଗର ପରିକଳ୍ପନା ଏବଂ ତାର ଶାସନ ପ୍ରଣାଳୀ ଆଜି ପର୍ଯ୍ୟନ୍ତ ଯାହା ତା ସଂସ୍କୃତି ଅଗ୍ରଗତି କରିଚାଲିଛି। ତେଣୁ ମନୁଷ୍ୟ ଅତୀତରେ ଘଟଣା ଗୁଡ଼ିକର ଏକ ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ମନୁଷ୍ୟର ସଂସ୍କୃତି ତାର ଗୁଡ଼ିକ ଯେଉଁ କ୍ରମ ଭାବରେ ଅଗ୍ରଗତି କରିଚାଲିଛି ତାହା ହେଉଛି ଇତିହାସ। ତେବେ ଆମେ ବର୍ତ୍ତମାନ ଦେଖିବା ଏ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନ ଯାପନ ସମ୍ବନ୍ଧରେ ଆଲୋକପାତ କରିଥାଏ। ବର୍ତ୍ତମାନ ଆମେ ଜାଣିବା ଇତିହାସର ପଢ଼ିଲେ ଆମର ଲାଭ କ'ଣ ହେବ, କାହିଁକି ପଢ଼ିବା ଦରକାର। ଆମେ ଇତିହାସ ପଢ଼ିଲେ ଅତୀତର ଘଟଣାବଳୀ ସମ୍ବନ୍ଧରେ ଜାଣିପାରୁ। ଆମେ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ନିହାତି ଦରକାର। ଆଉ ଅତୀତକୁ ଯଦି ଆମେ ଜାଣିବା ତେବେ ବର୍ତ୍ତମାନ ଆଉ ଭବିଷ୍ୟତକୁ ଆମେ ଠିକ୍ ରୂପେ ଗଠନ କରିପାରିବା। ମନୁଷ୍ୟ ଅତୀତରେ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଅତିବାହିତ କରୁଥିଲା, ରାଜା ମହାରାଜାମାନେ କେମିତି ସୁଖରେ ଜୀବନଯାପନ କରୁଥିଲେ ସେ ସମ୍ବନ୍ଧରେ ଆମେ ଜାଣିପାରିବା। ଅତୀତରେ ବିଭିନ୍ନ ପ୍ରଥା, ପରମ୍ପରା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ ଆମେ ଜାଣିପାରିବା। ଏହା ଆଉ ଦେଖିବା ଏ ଇତିହାସ ଜାଣିବାର କିଛି ଉପାଦାନ, ଆମେ କେମିତି ଇତିହାସ ରଚନା କରିବା, ଇତିହାସ କେମିତି ଲେଖାଯାଏ, କେଉଁ ଉପାଦାନକୁ ନେଇ ଇତିହାସ ରଚନା କରାଯାଏ। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟିଏ ହେଉଛି ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଖୋଦିତ ଲେଖାଲିପି, ଆଉ ଗୋଟେ କୀର୍ତ୍ତି ଆଉ କଳାକୃତି, ଆଉ ଭୌତିକ ଅବଶେଷ, ଆଉ ଗୋଟିଏ ମୁଦ୍ରା। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ମାଟିକୁ ଯେତେବେଳେ ସଭ୍ୟତା ଚରମ ସୀମାରେ ପହଞ୍ଚିଥାଏ, କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଭୂସ୍ଖଳନ କିମ୍ବା କୌଣସି ପ୍ରାକୃତିକ ଉପାୟ ବିପର୍ଯ୍ୟୟ ଉପାୟରେ ଏହି ସଭ୍ୟତା ବିଲୋପ ହୋଇଥାଏ, ସେତେବେଳେ ମାଟିକୁ ଖୋଳିବା ଦ୍ୱାରା ଏହି କିଛି ଜିନିଷ, ଧାତୁ, ମୁଦ୍ରା ଏବଂ ମାଟିପାତ୍ର ଏସବୁ ବାହାରିଥାଏ। ସେଗୁଡ଼ିକ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏବେ ସେବେ ଆଜିର ଏ କାଳାଂଶକୁ ମୁଁ ଏଇଠି ରଖିବି, ଆଉ ଏହା ଉପରେ ମଧ୍ୟ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରିବି। ଆଚ୍ଛା ଓ ତୁମେ କହିଲ, ଆଜକୁ କେତେ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହେଇଥିଲା? 15 ଲକ୍ଷ, ଠିକ କହିଛ। ଉପବିଶ ଆଜକୁ। ଆଚ୍ଛା, ମନୁଷ୍ୟର କ୍ରମ ବିକାଶ କେଉଁଠୁ ହେଇଥିଲା? ନୃବାନର, ଠିକ କହିଛ। ଏବେ ମୋତେ କୁହ, ଗରିଲା କେଉଁ ଜୀବର ବୁଦ୍ଧି ମନୁଷ୍ୟର ବୁଦ୍ଧି ସହିତ ମେଳ ଖାଉଛି? ଶ୍ରୀକାନ୍ତ ତୁମେ କହିଲ, ସିମ୍ପାଜି, ଠିକ କହିଛ। ଉପବିଶ କହିଲ, ମନୁଷ୍ୟର ଦେହର ଗଠନ ଭଳି କେଉଁ ଜୀବର ଗଠନ ହେଇଛି? ଗରିଲା, ତୁମେ ଠିକ କହିଛ। ଉପବିଶ ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ। ପରନ୍ତୁ ତୁମକୁ ଯେଉଁ ପ୍ରଶ୍ନ ଦିଆଯିବ, ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ଲେଖି